ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ସେ ମୋ ପୁଅ ମୋ ସରକାର ମୋ ପରିବାର ପ୍ରତିଟି ଜୀବନ ମୂଲ୍ୟ ମୋ ପୁଅ ଗୋଟେ ଓଏଫ୍ଏସ୍ ଅଫିସର ମରିଗଲା ତାର ରିପୋର୍ଟ କ'ଣ ପାଇଁ ନବୀନ ପଟ୍ଟନାୟକ ନେଲାନି ବର୍ତ୍ତମାନ ସେ କାର୍ଡ ବାଣ୍ଟିତେ ଯାଉଛି ମୁଁ ନବୀନ ପଟ୍ଟନାୟକ ନାଁର ବିକ୍ରମ ଆରୁ ସେ ଫାଇଭ୍ ଟି ସଚିବ ଏ ଏଚ୍ ଡି ପଣ୍ଡା ପ୍ଲସ୍ ଆମର ଡିଜି ଆଉ ସେ ପୂର୍ବତନ ଆଇଏଏସ୍ ଇଏ କଲେକ୍ଟର ଆଉ ଏସ୍ପି ଏମାନଙ୍କୁ ସମସ୍ତଙ୍କୁ କାଠ କଡ଼ାରେ ଟାଣିବି। ଏପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିଲାନି ଏବଂ କିଏ ହତ୍ୟା କରିଛି କେମିତି ଘଟଣା ଘଟିଲା ପୁରା ରହସ୍ୟ ଘରରେ କ୍ରାଇମବ୍ରାଞ୍ଚ ଯାହା କହିଲା ପ୍ରେସ୍ ମିଟ୍ କରିକି ତାହା ବିଲକୁଲ ବିଶ୍ୱାସଯୋଗ୍ୟ ହେଉନି ଭରସାଯୋଗ୍ୟ ହେଉନି। ଏବେ କେସ୍ର ଷ୍ଟାଟସ୍ କ'ଣ ଏବଂ ଇଏ ଗୋଟେ ପ୍ରାୟୋଜିତ ସୁରକ୍ଷା ଯେହେତୁ ଡିଏଫ୍ଓଙ୍କ ନାଁ ଆସିଲା ବିକ୍ରମ କେଶରୀ ଆରୁଖଙ୍କ ନାଁ ଆସିଲା। ଆଜ୍ଞା ଦେଖନ୍ତୁ ଆଜିକି 6 ମାସ ହେଲା ମୋ ପୁଅ ମୃତ୍ୟୁବରଣ କଲେଣି କିନ୍ତୁ ଆମେ ପ୍ରଥମ 3 ଜଣଙ୍କ ନାଁରେ ଏଫ୍ଆଇଆର୍ ଦେଲୁ 302 120 ବି ଦଫା ଲାଗିଲା ଯେ ବିଦ୍ୟାଭାରତୀ ରୁଷେୟା ଆଉ ଡିଏଫ୍ଓ ସେମାନଙ୍କୁ ପୋଲିସ ଆରେଷ୍ଟ କଲା ନାହିଁ କି ହାଜର କଲା ନାହିଁ କି କିଛି ପ୍ରମାଣ କଲା ନାହିଁ ସେଠି ଯାହାକୁ ଇଏ ପୋଲିସ ଯୋଉ ଯିଏ ଦାୟିତ୍ୱ ଦିଆଯାଇଥିଲା ଯୋଉ ପୋଲିସ କି ସେ ଯୋଉ ବିବେକାନନ୍ଦ ସ୍ୱାଇଁ ପାରଳାକ୍ଷମଟି ଆଇଆଇସି ଏବଂ ସେଠି ଓଆଇସି ମମତା ପଣ୍ଡା ସେମାନେ ଆମ୍ବୁଲାନ୍ସ ଅଟକେଇ ମୋ ପୁଅ ଘରୁ 12 ତାରିଖ ରାତିର ସବୁ ପ୍ରମାଣ ନଷ୍ଟ କରିଛନ୍ତି। ସେଠି ଜିଲ୍ଲାପାଳ ଥିଲେ ଏସ୍ପି ଥିଲେ ମୁଁ ଖାଲି ଏତିକି କହୁଛି ଭାରତ ସମ୍ବିଧାନର ଆଇଏଏସ୍ ଓ ଆଇପିଏସ୍ ଅଛି କି ପୁଅ ମରିଗଲେ ବାପୁକୁ ଖବର ଦେବେନି ସେ ଆଇଏଏସ୍ ଥିଲା ସେ କ'ଣ ପାଇଁ ଆମକୁ ଖବର ଦେଲେନି ଜଙ୍ଗଲ ବିଭାଗ କି ଆଜି ପର୍ଯ୍ୟନ୍ତ କେହି ଖବର ଦେଲେନି ତେଣୁ ଏଠୁ କ'ଣ ହେଉଛି ଆମେ କ୍ରାଇମବ୍ରାଞ୍ଚ କଲା କ୍ରାଇମବ୍ରାଞ୍ଚର ଯେଉଁ ଏଜିପି ସଞ୍ଜୀବ ପଣ୍ଡା ସିଏ ଜଣେ ଭଲ ଲୋକ ବୋଲି ମୁଁ ଖବର ପାଇକି ତାଙ୍କୁ 2 ଥର ଯାଇକି ଦେଖା କରିକି ଦେଲି ଯଦି ସିଏ ଯେଉଁ ଚାର୍ଜସିଟ୍ ଦେଇଛି ଯେ ଏଇଟା ଦୁର୍ଘଟଣା ଯଦି ତା ପୁଅ ମରିଯାଇଥାନ୍ତା ଏଇ ଦୁର୍ଘଟଣା ଦେଇଥାନ୍ତା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ ସେ ମୋ ପୁଅ ମୋ ସରକାର ମୋ ପରିବାର ପ୍ରତିଟି ଜୀବନ ମୂଲ୍ୟ ମୋ ପୁଅ ଗୋଟେ ଓଏଫ୍ଏସ୍ ଅଫିସର ମରିଗଲା ତାର ରିପୋର୍ଟ କ'ଣ ପାଇଁ ନବୀନ ପଟ୍ଟନାୟକ ନେଲାନି ବର୍ତ୍ତମାନ ସେ କାର୍ଡ ବାଣ୍ଟିତେ ଯାଉଛି ମୁଁ ନବୀନ ପଟ୍ଟନାୟକ ନାଁର ବିକ୍ରମ ଆରୁ ସେ 5 ଟି ସଚିବ ଏ ଏଚ୍ ଡି ପଣ୍ଡା ପ୍ଲସ୍ ଆମର ଡିଜି ଆଉ ସେ ପୂର୍ବତନ ଆଇଏଏସ୍ ଇଏ କଲେକ୍ଟର ଆଉ ଏସ୍ପି ଏମାନଙ୍କୁ ସମସ୍ତଙ୍କୁ କାଠ କଡ଼ାରେ ଟାଣିବି ମୁଁ ମରିଗନି ଭଲ କଥା ମୁଁ ଅଭିସମ୍ପାଦ ଦେଇଛି ବ୍ରାହ୍ମଣ ଆଙ୍କ ଏମାନେ ନିଶ୍ଚିତ ପୁଅକୁ ହତ୍ୟା କରିଛନ୍ତି ଚନ୍ଦନ କାଠ ମୋ ପୁଅ ଗାଡ଼ି ଧରିଥିଲା ସେ କଥା କାହିଁକି ପୋଲିସ କି କ୍ରାଇମବ୍ରାଞ୍ଚ ଉଠେଇଲାନି ସେଠୁ ଟଙ୍କା ଖାଇକି ଇଏ ସବୁ ବିକ୍ରମ ଆରୁକୁ ଏମାନେ ଯାତ୍ରା ରାତି ଅଧରେ ତା ପିଅକୁ ଟ୍ରାନ୍ସଫର କରିଦେଲେ ଏମାନଙ୍କୁ ଯେଉଁମାନେ ସମ୍ପୃକ୍ତ ଆଜି ପର୍ଯ୍ୟନ୍ତ ସେ ଡିଏଫ୍ଓକୁ ଏଠି ବଦଳିକି ଟ୍ରାନ୍ସଫର କଲେନି ତେଣୁ ଏଠୁ ଆମେ କ'ଣ ଭାବିବୁ ନବୀନ ପଟ୍ଟନାୟକ ମୁଁ ଶାସନ ଦେଉଛୁନି ନବୀନ ପଟ୍ଟନାୟକ ମୋ ପୁଅର ହତ୍ୟାକାରୀ ମୁଁ ତା ନାଁରେ ଏବେ ଗାଈ ବୁଲିବି ମୋ ପୁଅକୁ ନବୀନ ପଟ୍ଟନାୟକ ମାରିଛି ମୋତେ ମାରି ଦିଅନ୍ତୁ ଶୁଣି କରନ୍ତୁ ଫାଶି କରନ୍ତୁ ମୋ ନ୍ୟାୟ ପୁଅର ନ୍ୟାୟ ପାଇଁ ମୁଁ ଲଢ଼ିବି। ସୌମ୍ୟଙ୍କର ଡେଥ୍ର ଏତେ ଦିନ ବିତିଗଲାଣି ଏବଂ ଆପଣ ଯେଉଁ ଯେଉଁ ଆଧାରରେ ଅଭିଯୋଗ ଆଣିଥିଲେ ସେ ଆଧାରରେ ତଦନ୍ତ ହେଲାନି ଏବଂ ବିଦ୍ୟାଭାରତୀଙ୍କ ନାଁରେ ଯେଉଁ କଥା କ୍ରାଇମବ୍ରାଞ୍ଚ କଲା ତାଙ୍କ ଏଗେନଷ୍ଟ ଏବେ ଏପର୍ଯ୍ୟନ୍ତ ଆକ୍ସନ ହେଲାନି। ଦେଖନ୍ତୁ ସେ ଆମର ଯେଉଁ 302 ଦଫା ପୋଲିସ ଲଗାଇଦେଲା ଏଫ୍ଆଇଆର୍ର ତେଣୁ ସେ ବିଦ୍ୟାଭାରତୀ ଡିଏଫ୍ଓକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କଲେନି ଯଦି ସରକାର ଏଠାରୁ ସମ୍ପୃକ୍ତ ନୁହେଁ ବିକ୍ରମ ଆରୁକୁ ସେ ଯେଉଁ 5 ଟି ସଚିବ କି ନବୀନ ପଣ୍ଡା ସମ୍ପୃକ୍ତ ନୁହେଁ ସେ ଏଟାକୁ ସିଧାକି ଦିଅନ୍ତୁ ଆମେ ଜାଣିବୁ ହଁ ଆମକୁ ନ୍ୟାୟ ମିଳିବ କି ନ ମିଳିବ ସେ ପଛ କଥା ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ଏ ସରକାର ସବୁ ପ୍ରମାଣ ଭଲମନ୍ଦ ନଷ୍ଟ କରୁଛନ୍ତି ଏକା ମୋ କେସ୍ ନୁହେଁ ଏଇଭଳିଆ ମୁଁ ଦେଖୁଛି ଯେତେ ଗୁଡ଼ାଏ କେସ୍ ସବୁ ରାଜନେତାମାନେ ସମ୍ପୃକ୍ତ ଜଙ୍ଗ କାଠ ଧରିଥିଲା ତାକୁ କାହିଁକି ତଦନ୍ତକୁ ଆଣିଲାନି ସେଇ ଯେଉଁ ଏଡିଜି ସଞ୍ଜୀବ ପଣ୍ଡା ସିଏ ତ 1 ନମ୍ବର ଘୁସଖୁର ଓଡ଼ିଶାର ଯେତେ ଆଇଏଏସ୍ ଆଇପିଏସ୍ ଅଛନ୍ତି ଇଏ ସବୁ ଘୁସଖୁର ନବୀନ ପଟ୍ଟନାୟକ ଦ୍ୱାରା ଚାଲିଛନ୍ତି ଭଗବାନ କେବେ ଆଙ୍କୁ କ୍ଷମା ଦେବେନି ଜଗନ୍ନାଥ ସବୁ ଦେଖୁଛି ନିଶ୍ଚିତ ଆଙ୍କୁ ଦଣ୍ଡ ମିଳିବ ଏମାନଙ୍କୁ ମୋ ପୁଅକୁ 32 ବର୍ଷର ପୁଅକୁ ମୁଁ ହରେଇକି ଯେଉଁ ବୃଦ୍ଧ ବାପୁଣ ଭଲ ଛୁଆକୁ ମାରିଦେଲେ ତେଣୁ ତାଙ୍କୁ କେବେ ଭଗବାନ ଛାଡ଼ିବନି।